ଅନେକ ଦିନ ତଳର କଥା। ଜଣେ ଋଷି ତାଙ୍କ ଆଶ୍ରମରେ ବସି ତପସ୍ୟା କରୁଥିଲେ। ସେହି ସମୟରେ ଗୋଟିଏ କୁଆ ଥଣ୍ଟରେ ଏକ ମୂଷା ଛୁଆକୁ ଧରି ଉଡ଼ି ଯାଉଥିଲା। ହଠାତ୍ ତା ଥଣ୍ଟରେ ମୂଷା ଛୁଆଟି ଗଳି ପଡ଼ିଲା ଆଉ ଋଷିଙ୍କ ସାମ୍ନାରେ ଆସି ପଡ଼ିଗଲା। ଋଷିଙ୍କ ଧ୍ୟାନ ଭାଙ୍ଗିଗଲା। ମୂଷା ଛୁଆଟିକୁ ଦେଖି ତାଙ୍କର ମନରେ ଖୁବ୍ ଦୟାଭାବ ଆସିଲା। ସେ ତାକୁ ନେଇ ତାଙ୍କ ଘର ଭିତରକୁ ଚାଲିଗଲେ। ତାକୁ ଭଲ ଭଲ ଖାଇବାକୁ ମଧ୍ୟ ଦେଲେ। ମୂଷା ଛୁଆଟି ଖୁବ୍ ଆନନ୍ଦରେ ରହିଲା। କିଛି ଦିନ ଭିତରେ ସେ ବଡ଼ ବି ହୋଇଗଲା। ଆଶ୍ରମ ଭିତରେ ସବୁଆଡ଼େ ନିର୍ଭୟରେ ଚଲାବୁଲା କଲା। ଦିନେ ଗୋଟିଏ ବିଲେଇ କେଉଁଠୁ ଆସି ଆଶ୍ରମରେ ପହଞ୍ଚିଗଲା କେଜାଣି, ତାକୁ ଦେଖି ମୂଷାଟି ଡରିକି ଋଷିଙ୍କ ପାଖକୁ ଦୌଡ଼ି ଦୌଡ଼ି ପଳାଇ ଆସିଲା। ଏହା ଦେଖି ଋଷି ମନ୍ତ୍ର ବଳରେ ତାକୁ ବିଲେଇ କରିଦେଲେ। ଏଥର ମୂଷା ଛୁଆଟି ବିଲେଇ ରୂପରେ ଆଶ୍ରମରେ ଆରାମରେ ବୁଲାବୁଲି କଲା। ଋଷି ଆଶ୍ରମରେ ଗୋଟିଏ କୁକୁର ଦିନେ ପଶି ଆସିଲା। କୁକୁରକୁ ଦେଖି ବିଲେଇଟି ଖୁବ୍ ଡରିଗଲା ଏବଂ ଦୌଡ଼ି ଦୌଡ଼ି ଆସି ଋଷିଙ୍କ ପାଖରେ ପହଞ୍ଚିଗଲା। ଋଷି ତା ମନ କଥା ବୁଝି ତାକୁ କୁକୁର ବି କରିଦେଲେ। କୁକୁରଟି ଏବେ ଆରାମରେ ଆଶ୍ରମ ଭିତରେ ବୁଲାବୁଲି କଲା। ଦିନେ କ'ଣ ହେଲା ନା, କୁକୁରଟି ପାଖ ବଣରେ ବୁଲୁଥିଲା। ହଠାତ୍ ଗୋଟେ ବାଘ ହାବୁଡ଼ରେ ପଡ଼ିଗଲା। ବାଘଟି କୁକୁରକୁ ଦେଖି ଖାଇବାକୁ ଦୌଡ଼ାଇଲା। କୁକୁରଟି ପ୍ରାଣ ବିକଳରେ ଆଶ୍ରମ ଭିତରକୁ ପଶି ଆସିଲା ଏବଂ ଋଷି ଏହା ଦେଖି ମନ୍ତ୍ର ବଳରେ ତାକୁ ବାଘ କରିଦେଲେ। ତାର ଆନନ୍ଦ କହିଲେ ନ ସରେ। ବାଘ ଏଥର ମନ ଇଚ୍ଛା ବଣରେ ବୁଲାବୁଲି କଲା। ତାର ଆଉ କାହାକୁ ବି ଭୟ ନଥାଏ। ଦିନେ ଋଷି ତାଙ୍କର ଜଣେ ଶିଷ୍ୟଙ୍କୁ ସେ ବାଘର ପୂର୍ବ କଥା ବିଷୟରେ କହୁଥିଲେ। ବାଘଟି ଶୁଣିଦେଲା। ସେ ରାଗି ଯାଇ ଭାବିଲା, ଏ ଋଷିଟି ବଞ୍ଚିଥିଲେ ମୋର ଅସଲ ରୂପ ସମସ୍ତଙ୍କୁ ଜଣାଇଦେବ। ତେଣୁ ମୁଁ ଋଷିକୁ ମାରିକି ଖାଇଦେବି। ଏହା ଦେଖି ସେ ଋଷିଙ୍କୁ ଖାଇବା ପାଇଁ ଗୋଡ଼ାଇଲା। ଋଷି ତାର ମନ୍ଦବୁଦ୍ଧି ଜାଣିପାରିଲେ ଓ ତାକୁ ଉଚିତ ଶିକ୍ଷା ଦେବା ପାଇଁ ମନ୍ତ୍ର ପାଣି ଟିକେ ତା ଉପରକୁ ଛିଞ୍ଚିଦେଲେ। ଦେଖୁ ଦେଖୁ ବାଘଟି ପୁଣି ମୂଷା ଛୁଆରେ ପରିଣତ ହୋଇଗଲା। ଏଥିରୁ ଆମେ କ'ଣ ଶିଖିଲେ? ଯିଏ ତମର ଉପକାର କରିଥିବେ ତାର ମନ୍ଦ କେବେ ବି ଚାହିଁବନି, ନହେଲେ ନିଜେ ଅସୁବିଧାରେ ପଡ଼ିଯିବ।